ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ଗ୍ରାମ ପଞ୍ଚାୟତ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀଙ୍କ ସ୍ୱାମୀ ତଥା ସମାଜସେବୀ ବିଶ୍ୱାମିତ୍ର ତ୍ରିପାଠୀଙ୍କ ପ୍ରଚେଷ୍ଟା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ହସ୍ତକ୍ଷେପ ତଥା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କର ସହାୟତାରେ ନିଜ ଜନ୍ମମାଟିକୁ ଫେରିଲା ଜଣେ ପ୍ରବାସୀ ଶ୍ରମିକଙ୍କ ମୃତଦେହ। ଗତ 22 ତାରିଖ ଦିନ ଚେନ୍ନାଇଠାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଲିମେଘି ପଞ୍ଚାୟତ ଜାଗିଲିପଦର ଲୁହାକୋଟ ଗ୍ରାମର ସାଗର ନାହକ ମୃତ୍ୟୁବରଣ କରିଥିଲେ। ସାଗର ଚେନ୍ନାଇରେ ଶ୍ରମିକ ଭାବେ କାମ କରୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଶୋକର ଛାୟା ଖେଳିଯାଇଥିଲା। ଚେନ୍ନାଇରୁ କେମିତି ମୃତଦେହ ଫେରାଇ ଆଣିବେ ପରିବାର ଲୋକ ଚିନ୍ତାରେ ପଡ଼ିଥିଲେ। ସେହିଦିନ ରାତ୍ର 8 ଘଣ୍ଟିକା ସମୟରେ ପରିବାର ଲୋକ କାଳିମେଘି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅର୍ଚ୍ଚନା ତ୍ରିପାଠୀଙ୍କୁ ଜଣାଇବା ପରେ ସରପଞ୍ଚଙ୍କ ସ୍ୱାମୀ ସମାଜସେବୀ ବିଶ୍ୱାମିତ୍ର ତ୍ରିପାଠୀ ମରଶରୀର ଫେରାଇ ଆଣିବା ପାଇଁ ବିଧାୟିକା ଲତିକା ପ୍ରଧାନଙ୍କ ସହିତ ଯୋଗାଯୋଗ କରିଥିଲେ। ବିଧାୟିକା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିଶ୍ୱାମିତ୍ରଙ୍କୁ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବା ପାଇଁ କହିଥିଲେ। ସମସ୍ତ ବିଷୟ ଶୁଣିବା ପରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସାଗର ନାହକଙ୍କର ମରଶରୀରକୁ ଜନ୍ମମାଟିକୁ ଫେରିବାରେ ତତ୍କ୍ଷଣାତ୍ କାର୍ଯ୍ୟରେ ଲାଗିଯାଇଥିଲେ। ଏ ସମସ୍ତ ପ୍ରଚେଷ୍ଟା ତଥା ଗ୍ରାମବାସୀ ଓ ପରିବାର ସଦସ୍ୟଙ୍କ ପ୍ରାର୍ଥନାରେ ଆଜି ସାଗରଙ୍କ ମୃତଦେହ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନିଜ ଜନ୍ମମାଟି ଜାଗିଲିପଦର ଲୁହାକୋଟ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଭାଇମାନେ ଆସିଲେ, ଆସିକି ପରଦିନ ରାତି 8ଟାରେ କହିଥିଲେ। କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର ଶ୍ରୀ ଲତିକା ମ୍ୟାଡ଼ାମଙ୍କୁ ଫୋନ୍ କରିଥିଲି। ଫୋନ୍ କଣ୍ଟାକ୍ଟ କରିବାରୁ ସେ କହିଥିଲେ ମୋତେ ସବୁ ଡିଟେଲ୍ସ ଦିଅ। ମୁଁ ତୁରନ୍ତ ଡିଟେଲ୍ ସବୁ ଦେଇଦେଇଥିଲି। ଡିଟେଲ୍ସ ଦେଲା ପରେ ସିଏ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତା ସଙ୍ଗେ ସଙ୍ଗେ ମୁଁ ବି ମାନ୍ୟବର ଜିଲ୍ଲାପାଳ ଗଞ୍ଜାମଙ୍କୁ କାଲି ମିଶିକି ତାଙ୍କୁ ବି ଡିଟେଲ୍ସ ଦେଇଦେଇଥିଲି। ସେଥିରୁ ସିଏ ତ୍ୱରାନ୍ୱିତ କରିକି ଆମର ସବୁଠି କେମିତି ଆସିପାରିବ ତା ପାଇଁ ସେ ବହୁତ ବ୍ୟବସ୍ଥା କରିକିରି ଆମର ଆଜି ଠିକ୍ ଟାଇମ୍ରେ ସବୁଠି ଆସିକି ପହଞ୍ଚିଥିବାରୁ ଆମେ ମାନ୍ୟବର ବିଧାୟିକା ଏବଂ ଗଞ୍ଜାମ କଲେକ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଗଞ୍ଜାମରୁ ଅଶେଷ ପାତ୍ରଙ୍କ ରିପୋର୍ଟ।